ମୁଁ ସ୍ୱାତି welcome କରୁଛି ମୋ ଚ୍ୟାନେଲ୍ ମିସ୍ ଶର୍ମା ଟେକ୍କୁ। ତ ଫ୍ରେଣ୍ଡସ୍, ଗ୍ରାମ ରୋଜଗାର ସେବକ ଅଫିସିଆଲ୍ ନୋଟିଫିକେସନ୍ଟି ଆସିସାରିଛି 2025ର। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଚାହୁଁଛନ୍ତି ଗ୍ରାମ ପଞ୍ଚାୟତ ସ୍ତରରେ ଜବ୍ କରିବା ପାଇଁ, ତାହେଲେ ନିହାତି ଏଇ ଜବ୍ରେ ଆପ୍ଲାଏ କରନ୍ତୁ। ଆଣ୍ଡ ଏଥିରେ କୌଣସି ଏକ୍ଜାମ୍ ନାହିଁ, କେବଳ ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ ରହିଛି। ଠିକ୍ ଅଛି, ଏ ଜବ୍ ନୋଟିଫିକେସନ୍ଟି ରହିଛି ଆମର ଯାଜପୁର ଡିଷ୍ଟ୍ରିକ୍ଟରେ। ଯେଉଁମାନେ ବି ଚାହୁଁଛନ୍ତି ଗ୍ରାମ ପଞ୍ଚାୟତ ସ୍ତରରେ ଜବ୍ କରିବା ପାଇଁ, ନିହାତି ଆପ୍ଲାଏ କରନ୍ତୁ। କୌଣସି ଏକ୍ଜାମ୍ ନାହିଁ, କେବଳ ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ରହିଛି। ଆଣ୍ଡ ଆପଣମାନେ ଦେଖିପାରୁଥିବେ, ଷ୍ଟାର୍ଟିଂ ଡେଟ୍ ରହିଛି 9/5/2025। ଷ୍ଟାର୍ଟିଂ ଡେଟ୍ ରହିଛି ଆର 9/5/2025 ଆଣ୍ଡ କ୍ଲୋଜିଂ ଡେଟ୍ ରହିଛି 9/6/2025। ଠିକ୍ ଅଛି, ତ କମ୍ପ୍ଲିଟ୍ ପିଡିଏଫ୍ ଆପଣଙ୍କୁ ମୁଁ ଶୋ କରୁଛି, ଆପଣ ଚାହିଁଲେ ଏହାକୁ ପଢ଼ିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଟୋଟାଲି ଦେଖିପାରୁଥିବେ, ଏହାର ଟୋଟାଲି ଭ୍ୟାକାନ୍ସି ରହିଛି 138ଟି ଆଣ୍ଡ କେବଳ ମେଲ୍ ଓମେନ୍ଙ୍କ ପାଇଁ ରହିଛି 68ଟି। ତ ତା ଭିତରେ ଏସ୍ ସି, ଏସ୍ ଟିଙ୍କ ପାଇଁ ଆପଣ ଦେଖିପାରୁଥିବେ, ଏସ୍ ଟି ଓମେନ୍ଙ୍କ ପାଇଁ ରହିଛି 15ଟି ଆଣ୍ଡ ଏସ୍ ସି ଓମେନ୍ଙ୍କ ପାଇଁ ରହିଛି 11ଟି। ଆଣ୍ଡ ଆପଣମାନେ ଏଠି ଦେଖିପାରୁଥିବେ, ଏସ୍ ଇ ବି ସି ଓମେନ୍ଙ୍କ ପାଇଁ ରହିଛି ଆଠଟି ଆଣ୍ଡ you ଆର୍ ଓମେନ୍ଙ୍କ ପାଇଁ ରହିଛି 34ଟି। ବାକି ମେଲ୍ଙ୍କ ପାଇଁ ଆପଣ ଦେଖିପାରୁଥିବେ। ଠିକ୍ ଅଛି, ତ ଫ୍ରେଣ୍ଡସ୍, ଆପଣଙ୍କୁ ପୁରା ପିଡିଏଫ୍ ଆପଣଙ୍କୁ ଶୋ କରିଦେଉଛି, ଆପଣ ଚାହିଁଲେ ଏଠି ପଢ଼ିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଏଠି ଦେଖିପାରୁଥିବେ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। କେବଳ ଆପଣଙ୍କୁ +2 ପାସ୍ କରିଥିବା ଦରକାର ଆଣ୍ଡ କମ୍ପ୍ୟୁଟର ନଲେଜ୍ କିଛି ନା କିଛି ଜାଣିଥିବେ, ଓଡ଼ିଆ ଫ୍ଲୁଏଣ୍ଟଲି ବୋଲିପାରୁଥିବେ ଆଣ୍ଡ ଲେଖିପାରୁଥିବେ। ତ ଓଡ଼ିଆରେ ତ ନିହାତି ଭାବରେ ଆପଣଙ୍କୁ ଜାଣିଥିବା ଦରକାର ଆଉ ଓଡ଼ିଆ ଲାଙ୍ଗୁଏଜରେ ବି ଆପଣ ସବୁକିଛି ଜାଣିଥିବା ଦରକାର। ଆକୁ ଭଲସେ ପଢ଼ିଦେବେ। ଠିକ୍ ଅଛି, ବାକି କମ୍ପ୍ୟୁଟର ବିଷୟରେ କିଛି ନା କିଛି ନଲେଜ୍ ଥିବା ଦରକାର, ଯାହା ଯେମିତିକି କମ୍ପ୍ୟୁଟର କେମିତି ଚଲାନ୍ତି, କେମିତି କିଛି ନା କିଛି ନଲେଜ୍ ରହିଥିବା ଦରକାର କମ୍ପ୍ୟୁଟର ଉପରେ। ଦେନ୍ ଆପଣଙ୍କର ଆସିଲା, ଦେଖିପାରୁଥିବେ, ତ ଆପଣ ଏଠି ଦେଖି ଟୋଟାଲି ପଢ଼ି ନେବେ। କମ୍ପ୍ୟୁଟରରେ ପିଜିଡିସି କରୁଥିବା ଦରକାର, ଆଉ ଏମଏସସି କରୁଥିବା ଦରକାର, ବିଟେକ୍ କରୁଥିବା ଦରକାର, କିଛି ବି କରନ୍ତୁ, ବାକି ଆପଣଙ୍କର କେବଳ କମ୍ପ୍ୟୁଟରରେ ନଲେଜ୍ ଥିବା ଦରକାର। ଠିକ୍ ଅଛି, ଦେନ୍ ଆପଣଙ୍କର ଆସିଲା, ଆପଣ ଏଠି ଦେଖିପାରୁଥିବେ ଏଜ୍ ଲିମିଟ୍। ଏଜ୍ ଲିମିଟ୍ କ'ଣ ରହିଛି? ଆପଣଙ୍କୁ 18 ବର୍ଷରୁ 40 ବର୍ଷ ପର୍ଯ୍ୟନ୍ତ ରହିଛି। ଆଣ୍ଡ ଯେଉଁଟାକି ଥିବ 1/5/2025, 1/5/2025କୁ ଆପଣଙ୍କୁ 18 ବର୍ଷ ହେଉଥିବା ଦରକାର। ଆଣ୍ଡ ଆପଣଙ୍କର ଏଠି ରିଲାକ୍ସେସନ୍ ରହିଛି କେଉଁ କ୍ୟାଣ୍ଡିଡେଟ୍ଙ୍କ ପାଇଁ? S C, S T, S E ବି ସିଙ୍କ ପାଇଁକି 5 ବର୍ଷ ରିଲାକ୍ସେସନ୍ ରହିଛି। ତ ଫ୍ରେଣ୍ଡସ୍, ଆପଣମାନେ ଆଉ ଗୋଟେ ଜିନିଷ ଦେଖିଥିବେ, ପିଡବ୍ଲ୍ୟୁ ଡିଙ୍କ ପାଇଁକି 10 ବର୍ଷର ରିଲାକ୍ସେସନ୍ ରହିଛି। ଠିକ୍ ଅଛି, ତ ଫ୍ରେଣ୍ଡସ୍, ଆପଣମାନଙ୍କର ଆସିଲା ଦେନ୍ ଡକୁମେଣ୍ଟସ୍। ଆପଣଙ୍କର କ'ଣ କ'ଣ ସବୁ ଡକୁମେଣ୍ଟସ୍ ଲାଗିବ? ଯେମିତିକି ଆପଣମାନେ ଦେଖିପାରୁଥିବେ, ଆପଣଙ୍କର +2 ସାର୍ଟିଫିକେଟ୍, 10th certificate and ଆପଣଙ୍କର resident certificate, caste certificate and ଗୋଟେ ପାସପୋର୍ଟ ସାଇଜ୍ ଫଟୋ। ତ ଏଇଟାକୁ ସ୍କ୍ରିନସଟ୍ କରି ରଖିଦିଅନ୍ତୁ, ଆପଣଙ୍କୁ କ'ଣ କ'ଣ ଦରକାର ପଡ଼ିବ। ଦେନ୍ ଆପଣ କେମିତି ଆପ୍ଲାଏ କରିବେ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ଏଇଟା ଅଫଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ, କୌଣସି ଅନଲାଇନ୍ରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ ନାହିଁ। ତ ଯେହେତୁ ଏଇଟା ମାର୍କ ବେସିସ୍ରେ ସିଲେକ୍ସନ୍ ରହିଛି, ତେଣୁକରି ଆପଣଙ୍କୁ ଏଇଟା ଜାଣିବା ନିହାତି ଦରକାର। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ପିଡିଏଫ୍ର ଶେଷରେ ଗୋଟେ ଆପଣଙ୍କୁ ଗୋଟେ ଫର୍ମ ଦେଇଛି, ଏଠି ଦେଖିପାରୁଥିବେ ଆପଣମାନେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପିଡିଏଫ୍ର ଲାଷ୍ଟରେ ପୁରା ଦେଖିବେ, ଗୋଟେ ଫର୍ମ ଦେଇଛି, ଯେଉଁଥିରେ କି candidates name, husband name, permanent address ସବୁକିଛି ଆପଣଙ୍କୁ ଏଠି ଫିଲ୍ଅପ୍ କରିବାର ଅଛି। ଆଣ୍ଡ ଆପଣଙ୍କୁ ଏପଟେ ରାଇଟ୍ ସାଇଡ଼୍ରେ ଗୋଟେ ଫଟୋ ଲଗାଇବାର ଅଛି। ଦେନ୍ ଆକୁ ପୁରା ଫୁଲଫିଲ୍ କରିସାରିବା ପରେ ଆପଣଙ୍କୁ ଗୋଟେ ଆଡ୍ରେସ୍, ଯେଉଁ ଆଡ୍ରେସ୍ ଏଠି ମେନସନ୍ ଅଛି, ସେଇ ଆଡ୍ରେସ୍ରେ ଆପଣଙ୍କୁ ପୋଷ୍ଟାଲ୍ କରିବାର ଅଛି। ଠିକ୍ ଅଛି, ତ ଆପଣ ଆକୁ କମ୍ପ୍ଲିଟଲି ଭରିଦେବାର ଅଛି। ଫର୍ମଟିକୁ ପ୍ରିଣ୍ଟ ଆଉଟ୍ ବାହାର କରିକି ସେଥିରେ ଆପଣଙ୍କୁ ସବୁ ଆଡ୍ରେସ୍, ଆପଣଙ୍କ ନେମ୍ ସବୁକିଛି ଭରି ସାରିବା ପରେ ଦେନ୍ ଆପଣଙ୍କୁ କ'ଣ କରିବାର ଅଛି ନା ଏଇ ଆଡ୍ରେସ୍ରେ ଆପଣଙ୍କୁ ପୋଷ୍ଟ କରିବାର ଅଛି। ଠିକ୍ ଅଛି, କେବେ ପୋଷ୍ଟ କରିବେ ନା 9/6/2025 ପୂର୍ବରୁ, 5ଟା 30 ପୂର୍ବରୁ ଆପଣଙ୍କୁ ଏଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାର ଅଛି ପୋଷ୍ଟାଲରେ। ଠିକ୍ ଅଛି, ଯେଉଁଟାକି ରହିଛି ଯାଜପୁର ଡିଷ୍ଟ୍ରିକ୍ଟରେ। ଆଣ୍ଡ ଏଇଠୁ ଟୁ ଷ୍ଟାର୍ଟିଂ ଠାରୁ ଏଇଠୁ ଆପଣଙ୍କୁ ଏଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାର ଅଛି। ଠିକ୍ ଅଛି, ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ରହିଥିଲା ଆମର କମ୍ପ୍ଲିଟ୍ ନୋଟିଫିକେସନ୍। ତ ଫ୍ରେଣ୍ଡସ୍, ଏଇଟା ରହିଥିଲା ଗ୍ରାମ ରୋଜଗାର ସେବକ 2025 ଅଫିସିଆଲ୍ ନୋଟିଫିକେସନ୍ଟି, ଯେଉଁଥିରେ ପିଡିଏଫ୍ ଟୋଟାଲି ରହିଛି। ଯେଉଁମାନଙ୍କର ପିଡିଏଫ୍ର ରିକ୍ୱାରମେଣ୍ଟ ଅଛି, ତ କମେଣ୍ଟ କରିପାରିବେ, ତ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି।